ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲିଯିବା ମୋର ସାଙ୍ଗ ଘରକୁ। ଯେହେତୁ ମୋ ସାଙ୍ଗର ଝିଆରୀର ଆଜି ଏକୋଇଶିଆ ଥିଲା, ସେଥିପାଇଁ ମୋତେ ସେ କହିକି ଯାଇଥିଲା କି ଯିବା ପାଇଁ। ମୁଁ ସେଥିପାଇଁ ବାହାରିକି ପୁରା ଚାଲିଗଲି। ଆଉ ଦେଖନ୍ତୁ ରାସ୍ତା କ'ଣ ହେଇଛି, ପୁରା ଦହି ହେଇଛି। ଆଉ ମୋ ସାଙ୍ଗ ଘର ପାଖରେ ପହଞ୍ଚିଗଲା ପରେ ତାଙ୍କର ସବୁ ଡେକୋରେସନ୍ ହେଇଥିଲା ଦେଖିଲି। ଆଉ ମୋ ସାଙ୍ଗ ପୁରା ବ୍ୟସ୍ତ ଥିଲା। ଆଉ ଏପଟେ ତାଙ୍କର ରୋଷେଇ କାର୍ଯ୍ୟକ୍ରମ ବି ହେଇଥିଲା। ଯେହେତୁ ଆଜି 21 ଥିଲା, ଖାଇବା ପିଇବା ବି ବ୍ୟବସ୍ଥା ଥିଲା, ସେଥିପାଇଁ ହେଉଥିଲା। ତାପରେ ମୋ ସାଙ୍ଗ ଡାକିଲା, ଚାଲ ଯିବା। ସମସ୍ତଙ୍କ ପାଇଁ ତାଙ୍କର ଶାଢ଼ୀ ଆସିଥିଲା ଆଉ କହିଲା, ଚାଲ ଯିବା, ଟିକେ ଖୋଲିକି ଆମେ ସମସ୍ତଙ୍କୁ ଟିକେ ଦେଇଦେବା। ଆଉ ଦେଖନ୍ତୁ, ଭାଉଜ ଘର ସବୁ ଭାର ଆସିଛି ଆଉ ସେଥିରେ ବଡ଼ ଗୋଟେ କଦଳୀ କାନ୍ଧିଟା ବି ଆସିଛି। ଆଉ ମୋ ସାଙ୍ଗ ତାର ବାଛି ଦେଲା ସବୁ ଶାଢ଼ୀକୁ। ବାଛି ସାରିବା ପରେ ମୋତେ କହିଲେ, ଟିକେ ଦେଖିଲୁ, ଶାଢ଼ୀଟା ପସନ୍ଦ ହେଉଛି ନା, ଭାଉଜଙ୍କୁ ଦେବା ପିନ୍ଧିବା ପାଇଁ। ସେଥିପାଇଁ ମୁଁ କହିଲି, ହଁ, ପସନ୍ଦ ହେଇଛି, ଚାଲ ନେଇକି ଯିବା। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେବା ସମୟରେ ନନା ଆସିଗଲା ପୂଜା ପାଇଁ ବସିଗଲେ। ନନା ପୁରା ପୂଜା କରୁଥିଲେ। ଯେହେତୁ ଏକୋଇଶର ଗୋଟେ ନାରାୟଣ ମେଳା ପୂଜା ହୁଏ, ସେଇଟା ପୂଜା ହେଲା। ପୂଜା ହେଇସାରିବା ପରେ ଆମର ଏପଟେ ଯେହେତୁ 21 ପାଇଁ କେକ୍ କାଟିବାର ବ୍ୟବସ୍ଥା ଥିଲା, ତ କେକ୍ କାଟିବା ପାଇଁ ଆମର ଝିଅ ଆଉ ଭାଉଜ ଆଉ ଭାଇ ସମସ୍ତେ ମିଶିକି ଆସିଗଲେ କେକ୍ କାଟିବା ପାଇଁ। ତାପରେ କେକ୍ କାଟିବା ଷ୍ଟାର୍ଟ କରିଦେଲେ। କେକ୍ କାଟି କରି ପୁରା ମଜାମସ୍ତି ବି କରୁଥିଲେ ସେଠି। ମଜାମସ୍ତି ବି କରୁଥିଲେ। ଦେଖନ୍ତୁ, ପୁରା ବର୍ଷା ହେଉଛି, ଥଟା ଚାଲିଥିଲା। ଭିତରେ ଥଟା ମଜା ଥିଲା। ତାପରେ ଏବେ ଖାଇବା କାର୍ଯ୍ୟକ୍ରମ ହେଲା ଆଉ ସମସ୍ତେ ଖାଇବା ପାଇଁ ପୁରା ରେଡ଼ି ହେଇଗଲେ। ଆଉ ଖାଇବା ଦେବା ପାଇଁ ଯେହେତୁ ସବୁ ଆସିଥିଲେ ଦେବା ପାଇଁ, ସେମାନେ ଲାଇନ୍ ହେଇକି ଛିଡ଼ା ହେଇଗଲେ ଆଉ ଖାଇବା ନେଇ ଆସିଲେ। ଖାଇବା ଆମେ ବି ଆଣିଥିଲୁ ଆଉ ମୋ ସାଙ୍ଗ ଆଉ ମୁଁ ଧରିକି ଦୁଇଟା ପ୍ଲେଟ୍ ପୁରା ବସିଗଲୁ ଆଉ ଖାଇବା ବି ଷ୍ଟାର୍ଟ କରିଦେଲୁ। ଆଉ ସେ ଖାଇଲା ବେଳେ ମୁଁ ତାର ଟିକେ ଭିଡ଼ିଓ କଲି। ଖାଇସାରିବା ପରେ ଚାଲିଲି, ଯାହା ପାଇଁ ଆଜି ଏତେ ଆୟୋଜନ, ତାକୁ ବି ଆପଣମାନେ ଦେଖିବେ କି ନାହିଁ।